ପୁରାତନ କୀର୍ତ୍ତିରାଜି ପୋଥି ଏବଂ ପଟ୍ଟଚିତ୍ର ପାଇଁ ନୂଆ ନିୟମ। ବିଦେଶକୁ ଚାଲାଣ ନେଇ ରୋକ ଲଗାଇଲା କଷ୍ଟମ ବିଭାଗ। ନିୟମ କାର୍ଯ୍ୟକାରୀ କରିବାକୁ ଡାକ ବିଭାଗକୁ ନିର୍ଦ୍ଦେଶ। ତାଳପତ୍ର ପୋଥି ହେଉ ବା ପଟ୍ଟଚିତ୍ର, ଏହାକୁ ବିଦେଶକୁ ପଠାଉଥିଲେ ହୋଇଯାଆନ୍ତୁ ସାବଧାନ। କଷ୍ଟମ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ନିୟମାବଳୀ। ଏଏସ୍ଆଇର ନନ୍ ଆଣ୍ଟିକ୍ୱିଟି ସର୍ଟିଫିକେଟ୍ ବିନା ଆଉ ବିଦେଶକୁ ଯାଇପାରିବନି ଏହି କଳାକୃତି। ଗତ କିଛିଦିନ ତଳେ ରଘୁରାଜପୁରର ପଟ୍ଟଚିତ୍ର ଶିଳ୍ପୀ ପ୍ରସନ୍ନ ନାୟକ ତାଳପତ୍ର ପୋଥିଚିତ୍ର ଆମେରିକା ଏବଂ ସିଙ୍ଗାପୁରକୁ ପଠାଇବା ପାଇଁ ଭୁବନେଶ୍ୱର ଫରେନ୍ ପୋଷ୍ଟ ଅଫିସରେ ବୁକିଂ କରିଥିଲେ, ତେବେ ଏଏସ୍ଆଇର ଅନୁମତି ନଥିବାରୁ ତାହା ତାଙ୍କୁ ଫେରାଇ ଦିଆଯାଇଛି। ପାରମ୍ପରିକ କଳାର ଆଦୃତ ବଢ଼ୁଥିବା ବେଳେ କଳାର ପ୍ରୋତ୍ସାହନ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ବିକ୍ରି ବଟା ପାଇଁ ଅନ୍ଲାଇନ୍ ମାଧ୍ୟମ ମଧ୍ୟ ସହଜ ହେଉଛି, ମାତ୍ର ଏହାର ସୁଯୋଗରେ ପୁରାତନ ପୋଥିଚିତ୍ର ସବୁ ବିଦେଶକୁ ଚାଲାଣ ହେଉଛି। ତେବେ ଚାଲାଣ ରୋକିବାକୁ ଏଭଳି ପଦକ୍ଷେପକୁ ପଟ୍ଟଚିତ୍ର ଶିଳ୍ପୀ ସ୍ୱାଗତ କରିଥିବା ବେଳେ ବ୍ୟବସ୍ଥାକୁ ସରଳୀକରଣ କଲେ ଅଧିକ ଲାଭ ମିଳିବ ବୋଲି ମତ ଦେଇଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି ଯେ ଏହାର ଗୋଟେ ସରଳୀକରଣ କରାଯାଉ। ସରଳୀକରଣ କରାଗଲେ ନିହାତି ପକ୍ଷେ ସେ ଆମର ଐତିହ୍ୟକୁ ଚୋରା ଚାଲାଣ ହେଉଛି, ସେମାନେ ଏଇଟାକୁ ବନ୍ଦ କରିଛନ୍ତି, ସେଇଟା ଠିକ୍। କିନ୍ତୁ ଆମର ଏ କହିବା ଉଦ୍ଦେଶ୍ୟ ହେଉଛି ଯେଉଁ ଜିନିଷଟା ଆମର ଆମ ପାଇଁ ସ୍ୱତନ୍ତ୍ର, ଆମର ଯେଉଁ ଆପଣ ଯେଉଁ ପ୍ରୋତ୍ସାହନ ସରକାର ଯେଉଁ ଦେଉଛନ୍ତି ଯେ କାରିଗରମାନଙ୍କୁ, ଯେ ସେମାନେ ବିନା ମିଡ଼ିଆରେ, ସେମାନେ ଦୁଇ ପଇସା ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆମର ୱେବସାଇଟ୍ ମାଧ୍ୟମରେ ହେଉ, ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ, ଇ ମାର୍କେଟିଂ ମାଧ୍ୟମରେ ହେଉ, ଯେଉଁଟା ଆମେ କରୁଛୁ, ଯଦି ତାକୁ ସରଳୀକରଣ କରାଯାଏ ଆମକୁ ଆଉ ବାରଦ୍ୱାର ହେବାକୁ ପଡ଼ିବନି କି ଆପଣଙ୍କଠୁ ଦସ୍ତଖତର ଯାଉଥିବୁ, ଗୋଟେ ସାର୍ଟିଫିକେଟ୍ ଆଣିବୁ, ସେଇ ସାର୍ଟିଫିକେଟ୍ ନେଇକରି ତାକୁ ଦେବୁ, ପୁଣି ଆଉ ଗୋଟେ କେତେବେଳେ ଅର୍ଡ଼ର ଆସିବ, ପୁଣି ଆଉ ଥରେ ଦସ୍ତଖତ ଯାଉଥିବୁ। ତେଣୁ ଏଇଟା ବନ୍ଦ କରାଯାଉ, ଏଇଟା ବନ୍ଦ କରି ଗୋଟେ ସରଳୀକରଣ କରାଯାଉ। ସ୍ୱାଗତ ଯୋଗ୍ୟ, କାରଣ ବହୁତ ଭଙ୍ଗା ପଥର ମୂର୍ତ୍ତି, ପୁରୁଣା ପଥର ମୂର୍ତ୍ତି ଏମିତି ଚାଲିଯାଏ, ପିତ୍ତଳ ମୂର୍ତ୍ତି ଯାହା ମନ୍ଦିରମାନଙ୍କରୁ ଚୋରି ହେଉଛି, ସେଥିପାଇଁ ମଧ୍ୟ ସେ ଆପଦ ଲାଗି ରହିଛି। ତା ସତ୍ତ୍ୱେ ତାପରେ ଆଉ ଗୋଟେ କଥା, ଯେଉଁ ତାଳପତ୍ର ପାଇଁ ଯେଉଁ କଥାଟି ରୋକ ଲାଗିଛି ସେଟା ହେଉଛି ପୋଥିଚିତ୍ର ପାଇଁ। ପ୍ରାଚୀନ ପୋଥି ଯେଉଁ ଆମର ରହିଛି, ବହୁତ ଯାଇ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଦେଶର ମ୍ୟୁଜିୟମ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ, ଲାଇବ୍ରେରୀ ମାନଙ୍କରେ ରହିଛି, କେମିତି ଯାଇଛି? ଏଇଠୁ ଆମର ଲୋକ ପଠାଇଛନ୍ତି ବା ସେମାନଙ୍କ ଲୋକ ଆଣି ଆସି ଆମ ଲୋକଙ୍କୁ ପ୍ରଭାବିତ କରି ନେଇଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ରୋକ ଲାଗିପାରିବ, କିନ୍ତୁ ଆମ ଶିଳ୍ପୀର ବ୍ୟବସାୟ ତ ପୁଣି ଦୃଷ୍ଟି ଦେବାକୁ ପଡ଼ିବ, ସେମାନେ କେମିତି ବଞ୍ଚିବେ, ତାଙ୍କ ଏ କଳା କେମିତି ବଞ୍ଚିବ। କାରିଗର ଏବଂ ଗ୍ରାହକଙ୍କ ମଧ୍ୟରେ ମଧ୍ୟସ୍ଥିକୁ ହଟାଇବା ପାଇଁ ରଘୁରାଜପୁରକୁ କଳାଗ୍ରାମ ଭାବେ ଘୋଷଣା କରାଯାଇଛି, ଯାହାଫଳରେ ବହୁ ବିଦେଶୀ ପର୍ଯ୍ୟଟକ ରଘୁରାଜପୁର, ନାୟକପାଟଣା, ଦାଣ୍ଡସାହି ଯାଇ ପଟ୍ଟଚିତ୍ର, ପୋଥିଚିତ୍ର, ଗୋବର କଣ୍ଢେଇ ଏବଂ ଅନ୍ୟାନ୍ୟ କଳା ସାମଗ୍ରୀ କିଣୁଛନ୍ତି। ଦେଶ ଅପେକ୍ଷା ବିଦେଶରେ ଏହି କଳାକୃତିର ଅଧିକ ଚାହିଦା ଥିବାରୁ ଏହାକୁ ଅନ୍ଲାଇନ୍ରେ ବିଦେଶ ପଠାଇ ଭଲ ମୂଲ୍ୟ ପାଉଥିଲେ କାରିଗର। ତେବେ ନୂଆ ନିୟମ ନେଇ ପଟ୍ଟଚିତ୍ର ଶିଳ୍ପୀ ଗାଁମାନଙ୍କରେ ସଚେତନ କରାଯିବ ବୋଲି ଡାକ ବିଭାଗ ପକ୍ଷରୁ କୁହାଯାଇଛି। ହମ୍ ଲୋକ ଏ ଆଡ଼ଭାଇସ୍ ଦେଙ୍ଗେ, ରଘୁରାଜପୁର କା ଯୋ ପେଣ୍ଟିଂ ହେ, ଦିସ୍ ଇଜ୍ ଏ GI ପ୍ରଡକ୍ଟ। ଅଭି GI ପ୍ରଡକ୍ଟ କା ମାର୍କେଟ ମେ ଭି ହୋ ସକତା ହେ ଇସ୍କା ନକଲି ପ୍ରଡକ୍ଟ ଭି ବେଚ ରହେ ହେ। ଅଭି ଫରେନ୍ କଣ୍ଟ୍ରି କେ ପାସ୍ ହମ୍ ଲୋଗୋ କା ଇମେଜ୍ କା ବାତ୍ ହେ, ତୋ ହମ୍ ଲୋକ ଏ ଆଡ଼ଭାଇସ୍ ଦେଙ୍ଗେ କଷ୍ଟମର କୋ, ଦେ ମଷ୍ଟ ସାର୍ଟିଫାଇଡ୍ ବାଇ ଏଏସ୍ଆଇ। ସୋ ହମ୍ ଲୋକ ଜରୁର ଏ କ୍ୟାମ୍ପ ଲଗା କ୍ୟାମ୍ପ କରେଙ୍ଗେ, ଏକ ଆୱାରନେସ୍ କ୍ୟାମ୍ପେନ୍ କରେଙ୍ଗେ, ଇଭେନ୍ ପୋଷ୍ଟ ଅଫିସ କୋ ଯୋ ଉହାଁ କା ଯୋ ନିୟର ବାଇ ପୋଷ୍ଟ ଅଫିସ କୋ ଇନଷ୍ଟାର୍ଟ କରେଙ୍ଗେ, ହ୍ୱାଟ ଇଜ ଡୁଜ୍ ଆଣ୍ଡ ଡୋଣ୍ଟ, କିଆ ସେଣ୍ଡ କର ସକତା ହେ କିଆ ନେଇ କର ସକତା ହେ। ଆଣ୍ଡ ଅଲସୋ ଉନ୍ ଲୋକୋ ବୋଲେଙ୍ଗେ କି ଡିକ୍ଲାରେସନ କୈସେ ଫର୍ମ ଫିଲ୍ଅପ୍ କରନା, ଏକ ନର୍ମାଲ ଏକ ଆୱାରନେସ୍ ହାଇଜିନ୍ ପ୍ରୋଗ୍ରାମ ହମ ଲୋକ କରେଙ୍ଗେ। ପୁରାତନ ପଟ୍ଟଚିତ୍ର ଏବଂ ତାଳପତ୍ର ପୋଥି ଚିତ୍ରର ସଂରକ୍ଷଣ ଏବଂ ଚୋରା ଚାଲାଣ ରୋକିବା ପାଇଁ ନୂଆ ନିୟମ ସ୍ୱାଗତ ଯୋଗ୍ୟ। ତେବେ ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାକୁ ଆପଣାଇବାକୁ ନିବେଦନ କରିଛନ୍ତି କାରିଗର। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଏବଂ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଏବଂ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।